ସକାଳୁ ସକାଳୁ ଆମେ ସମସ୍ତେ ରେଡି ହେଇଯାଇଥିଲୁ। ଆଉ ସୁଡୁଲ ଡୁଡୁଲଙ୍କ ଆଖିରୁ ଆପଣ ମାନେ ଜାଣିପାରୁଥିବେ ଆମେ କେତେ ଜଲ୍ଦି ଉଠିଥିଲୁ। ଆଜି ଆମେ ବାହାରିଛୁ ସବୁ ଓଡିଆଙ୍କ ପ୍ରିୟର ଜାଗା, ପ୍ରଭୁ ଶ୍ରୀ ଜଗନ୍ନାଥ ଧାମ ପୁରୀ। ବାଟରେ ପ୍ରଥମ ବ୍ରେକ୍ ନିଆଯାଇଥିଲା ଦହିବରା ଆଳୁଦମ ଖିଆଯିବା ପାଇଁ, ଯୋଉ ଜିନିଷଟିକୁ ଓଡିଶା ଆସିକି ନ ଖାଇଲେ ଜମା ଶାନ୍ତି ଲାଗେ ନାହିଁ। ଏଇ ବ୍ରେକ୍ ଟି ଜଗତପୁର ପାଖରେ ନିଆଯାଇଥିଲା। ଆଉ ଦ୍ୱିତୀୟ ବ୍ରେକ୍ ଟି ଆମେ ପିପିଲି ପାଖରେ ନେଇ ପଇଡ ପିଇଥିଲୁ। ଆଉ ତୃତୀୟରେ କୌଣସି ବ୍ରେକ୍ ନ ନେଇ ସିଧା ଯାଇକି ସମୁଦ୍ର କୂଳରେ ପହଞ୍ଚି ଯାଇଥିଲୁ। ସମୁଦ୍ର କୂଳ ଏଇଥିପାଇଁ କାହିଁକି ନା ଆମର ଗୋଟେ ରାତି ପୁରୀରେ ରହିବାର ଥିଲା। ଆଉ ହୋଟେଲଟି ମମି କହିବା ଅନୁସାରେ ପୁରା ସମୁଦ୍ର କୂଳ ଆଗରେ ନିଆଯାଇଥିଲା। କଥାଟି ଏଇଆ ଥିଲା କି ଆମେ ଫ୍ରେଶ ହେଇକି, ଡ୍ରେସ ଚେଞ୍ଜ କରିକି, ଶାଢୀ ପିନ୍ଧିକି ମନ୍ଦିର ଯିବୁ। ହେଲେ ତାରି ଭିତରେ ଛୁଆ ମାନଙ୍କୁ ଟିକେ ଭୋକ ଲାଗିଥିଲା ଆଉ welcome drink ଆସିକି ମଧ୍ୟ ପହଞ୍ଚି ଯାଇଥିଲା। ଛୁଆ ସବୁ ଛାଡିଥିବା ଖାଇବାକୁ ଖାଇଦେଇ ଶାଢୀ ପିନ୍ଧି ମନ୍ଦିରକୁ ଯିବା ପାଇଁ ରେଡି ହେଇଯାଇଥିଲି ମୁହିଁ। ମନ୍ଦିରକୁ ଆଉ ଗାଡି ନ ନେଇ ଅଟୋ ସାହାଯ୍ୟରେ ପଳେଇ ଗଲୁ ଆଉ ଶ୍ରୀମନ୍ଦିର ପରିକ୍ରମାରେ ପହଞ୍ଚି ଗଲୁ। ଲାଡୁଲ ଅଟୋରେ ବି ଆମ ସହିତ ଆସିଲାନି, ତା ଜେଜେ ଜେଜେମାଙ୍କ ପାଖରେ ରହିଲା। ଆଉ ଯେମିତି ମନ୍ଦିର ଦେଖିଛି, ଖାଲି ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ବୁଲିଲା। ଆଉ ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ ମିଳିଥିଲା ଆଉ ତାଙ୍କରି କୃପାରୁ ଆନନ୍ଦ ବଜାରରେ ବସି ଅବଢା ଖାଇବାର ସୁଯୋଗ ମିଳିଥିଲା। ୟା ପରେ ଆମେ ସମସ୍ତେ କଣ କଲୁ, ଦେଖିବେ ଆପଣ ମାନେ ନେକ୍ସଟ ଭିଡିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।